କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ 26/8/2019 ତାରିଖ ଦିନ ଜେଏମ୍ଏଫସି କୋର୍ଟ ଉଦ୍ଘାଟନ ହୋଇ ପ୍ରଥମ ବିଚାରପତି ଭାବେ ଶ୍ରୀଯୁକ୍ତ ଅଭିନନ୍ଦନ ନନ୍ଦ ଦାୟିତ୍ୱ ନେଇ କାର୍ଯ୍ୟ ତୁଲାଇ ଆସୁଛନ୍ତି। ଆଜି ଜେଏମ୍ଏଫସି କୋର୍ଟ ପରିସରରେ ବିଚାରପତି ଶ୍ରୀଯୁକ୍ତ ନନ୍ଦଙ୍କ ନେତୃତ୍ୱରେ ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ଆଇନ ସଚେତନ ଶିବିର ମଞ୍ଚ ଆୟୋଜନ କରି ଭାରତୀୟ ନାଗରିକଙ୍କ ମୌଳିକ କର୍ତ୍ତବ୍ୟ ଓ ଅଧିକାର ଆଇନ ବିଷୟ ଆଲୋଚନା କରିଥିଲେ। ଭାରତର ସମ୍ବିଧାନ ଆଇନ ଅନୁସାରେ ସମସ୍ତ ସମାନ ଓ ସମସ୍ତଙ୍କ ସମାନ ଅଧିକାର ରହିଛି। ଏଠାରେ ଆଇନ କଣ ଆମେ ଜାଣିଲେ ହିଁ ଆମର ହକ୍ ଦାବି କରିପାରିବା ବୋଲି ଶ୍ରୀଯୁକ୍ତ ନନ୍ଦ ଅତି ସୁନ୍ଦର ଭାବରେ ବୁଝାଇଥିଲେ। ଆଇନଜୀବୀ ମାନେ ଅଭିଭାଷଣରେ ନିଜର ମତ ପ୍ରକାଶ କରିଥିଲେ। ଏହି ମଞ୍ଚରେ ଜେଏମ୍ଏଫସି କୋର୍ଟ ବିଚାରପତି ଶ୍ରୀଯୁକ୍ତ ଅଭିନନ୍ଦନ ନନ୍ଦ, ଓକିଲ ସଂଘ ସଭାପତି ଶ୍ରୀଯୁକ୍ତ ପଞ୍ଚାନନ ବେସରା, ଅବସରପ୍ରାପ୍ତ ସିଟି କଲେଜ ପ୍ରିନ୍ସିପାଲ ଶ୍ରୀଯୁକ୍ତ ଚଣ୍ଡୀ ପ୍ରସାଦ ପ୍ରଧାନୀ ମଞ୍ଚାସୀନ ହୋଇଥିଲେ। ଏଠାରେ ଲକ୍ଷ୍ମୀଧର ମେହେର, ଲକ୍ଷ୍ମୀକାନ୍ତ ଖମାରୀ, ଲଲିତ କୁମାର ଦାସ, ଜିତେନ୍ଦ୍ର ପ୍ରଧାନୀ, ନିତ୍ୟାନନ୍ଦ ପୂଜାରୀ, ଅୟରୀ ଚାନ୍ଦା, ଅଜିତ କୁମାର ପଟ୍ଟନାୟକ, ତ୍ରିଭୁବନ ନାୟକ, ଗଗନ ମହାନନ୍ଦ ଓ ସମସ୍ତ ଓକିଲ ସଂଘ ଏବଂ କୋର୍ଟ କର୍ମଚାରୀ ଯୋଗଦାନ କରିବା ସମେତ କୋକସରା ସ୍ଥିତ ସମସ୍ତ ଏସ୍ଏଜି ଗ୍ରୁପର ମା ମାନେ ଯୋଗଦାନ କରିଥିଲେ। ଏହି ଜନ ସଚେତନ କାର୍ଯ୍ୟକ୍ରମ ଶିବିର ମଞ୍ଚକୁ କୋକସରା ଆଇନ ସେବା ପ୍ରାଧିକରଣ କମିଟି ଅତି ସୁନ୍ଦର ଭାବରେ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ।